ହେଇଛି କେନ୍ଦୁଝରରେ ଲୋକମାନେ ବସିକି ଆନ୍ଦୋଳନ କରୁଛନ୍ତି। ହାଏ ମୁଁ ଲିଜା ପୁଣି ଥରେ ମୋର ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରତ୍ୟେକ ଦିନ ପରି ମୁଁ ମୋ କର୍ମକ୍ଷେତ୍ରକୁ ଏଇଠି ବାହାରି ଯାଇଥିଲି। ମନୀଷା ଏଠି ଖରାରେ ବସିଥିଲା, ତାକୁ ପଚାରୁଛି ତୋତେ ଥଣ୍ଡା ଲାଗୁଛି? ହଁ ମାଉସୀ ଥଣ୍ଡା ଲାଗୁଛି କହୁଛି। ଆସିକି ଗୁନୁକୁ ଦେଖେ ତ ଗୁନୁ ଆମର ପୁରା ଗ୍ରିଲ୍ ଉପରେ ଚଢ଼ିକି ଖେଳୁଛି। ଧନ ଆଉ ଗୁନୁକୁ ଦେଖିଦେଲେ ଆମ ଛୋଟବେଳ କଥା ମନେ ପଡ଼ିଯାଏ। ଆମେ ବି ଛୋଟବେଳେ ଭାଇ ଭଉଣୀ ଏମିତି ଖେଳୁଥିଲୁ ଗ୍ରିଲ୍ ଉପରେ ଚଢ଼ିକି। କ'ଣ ଆପଣମାନେ ବି ଖେଳୁଥିଲେ କି? କମେଣ୍ଟରେ ଜଣାଇଦେବେ। ଏଇଠି ଗୁନୁ କେମିତି ଫଟୋର ପୋଜ୍ ଦେଉଛି। ତ ମୁଁ ମୋ କର୍ମକ୍ଷେତ୍ରକୁ ଏଠି ବାହାରି ଯାଇଥିଲି। ଏଠି ଆଜି ଆମର ଗୋଟେ ବି ଗାଡ଼ି ଚାଲୁନି, ବସ୍ କାର୍ କିଛି ବି ଚାଲୁନି ବଡ଼ ଗାଡ଼ି, କାହିଁକି ନା ଆଜି ଆମ କେନ୍ଦୁଝର ବନ୍ଦ ଅଛି। କାହିଁକି ନା ଗୋଟେ 9 ବର୍ଷ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ଗୋଟେ ବଙ୍ଗାଳୀ ଦେଶୀ ଫେରିବାଲା ଦୁଷ୍କର୍ମ କରିଛି। ସେଥିପାଇଁ ଆମ କେଉଁଝରବାସୀ ତା ନ୍ୟାୟ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ଆଜି ଆମ କେନ୍ଦୁଝର ବନ୍ଦ ଅଛି। ଆଉ ମୁଁ ଏଠି ପୂଜାକୁ ଫୁଲଟା ଦେଇକି ଘରକୁ ରିଟର୍ନ ପଳେଇ ଆସିଥିଲି। ଆଜି ଆମ ଷ୍ଟୋର ବି ବନ୍ଦ ଅଛି ଯେହେତୁ କେଉଁଝର ବନ୍ଦ ଅଛି। ଆଜି ପାଇଁ ବ୍ଲଗ୍ଟି ଏତିକି, ରହିଲି, ବାଇ।